ଆମେରିକା ରାଜନୀତିରେ ଭାରତୀୟ ଆମେରିକୀୟଙ୍କ ଦବଦବା। ବାଇଡେନ କ୍ୟାବିନେଟରେ 20 ଜଣ ଭାରତୀୟ ଆମେରିକୀୟ, ପ୍ରମୁଖ ପଦପିରେ 17 ଜଣ, 13 ଜଣ ମହିଳାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ପ୍ରଥମ ଥର ପାଇଁ ସଂଖ୍ୟାଲଘୁ ସମ୍ପ୍ରଦାୟରୁ ଏତେ ସଂଖ୍ୟକ ନିଯୁକ୍ତି। ତାଲିକାର ଶୀର୍ଷରେ ଅଛନ୍ତି ନେରା ଟଣ୍ଡନ ଏବଂ ଡକ୍ଟର ବିବେକ ମୂର୍ତ୍ତି। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ ତାଙ୍କ ପ୍ରଶାସନର ପ୍ରମୁଖ ପଦବୀ ପାଇଁ 13 ଜଣ ମହିଳାଙ୍କ ସମେତ ଅତି କମ୍ରେ 20 ଜଣ ଭାରତୀୟ ଆମେରିକୀୟଙ୍କୁ ମନୋନୀତ କରିଛନ୍ତି। ଏହି 20 ଜଣ ଭାରତୀୟ ଆମେରିକୀୟଙ୍କ ମଧ୍ୟରୁ 17 ଜଣ ହ୍ୱାଇଟ୍ ହାଉସ୍ରେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିବେ। ଆମେରିକାର ସମୁଦାୟ ଜନସଂଖ୍ୟାର 1% ଭାରତୀୟ ଆମେରିକୀୟ ଏବଂ କୌଣସି ପ୍ରଶାସନରେ ପ୍ରଥମ ଥର ପାଇଁ ଏକ ସଂଖ୍ୟାଲଘୁ ସମ୍ପ୍ରଦାୟରୁ ଏତେ ସଂଖ୍ୟକ ଲୋକ ନିଯୁକ୍ତ ହେଉଛନ୍ତି। ଜାନୁଆରୀ 20ରେ ବିଡେନ ଆମେରିକାର 46ତମ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିବେ ଏବଂ କମଲା ହାରିସ୍ ଦେଶର ପ୍ରଥମ ମହିଳା ଉପରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିବେ। ସେ ମଧ୍ୟ ପ୍ରଥମ ଆଫ୍ରିକୀୟ ଆମେରିକୀୟ ମହିଳା ଯିଏ ଏହି ଦାୟିତ୍ୱ ଗ୍ରହଣ କରିବେ। ଶପଥ ଗ୍ରହଣ ସମାରୋହ ପୂର୍ବରୁ ରାଷ୍ଟ୍ରପତିଙ୍କ ପ୍ରଶାସନରେ ଏତେ ସଂଖ୍ୟକ ଭାରତୀୟ ଆମେରିକୀୟଙ୍କୁ ପ୍ରଥମ ଥର ପାଇଁ ମନୋନୀତ କରାଯାଇଛି। ତାଲିକାର ଶୀର୍ଷରେ ଅଛନ୍ତି ନେରା ଟଣ୍ଡନ ଏବଂ ଡକ୍ଟର ବିବେକ ମୂର୍ତ୍ତି। ବିଡେନ ପ୍ରଶାସନରେ ହ୍ୱାଇଟ୍ ହାଉସ୍ କାର୍ଯ୍ୟାଳୟ ପାଇଁ ପରିଚାଳନା ଏବଂ ବଜେଟ୍ ନିର୍ଦ୍ଦେଶକ ଭାବରେ ଟଣ୍ଡନ ଏବଂ ଆମେରିକାର ସର୍ଜନ ଜେନେରାଲ ଭାବରେ ଡକ୍ଟର ମୂର୍ତ୍ତିଙ୍କୁ ମନୋନୀତ କରାଯାଇଛି। ଆଇନ ମନ୍ତ୍ରଣାଳୟର ଆସୋସିଏଟ୍ ଆଟର୍ଣ୍ଣି ଜେନେରାଲ ଭାବରେ ଭାନିତା ଗୁପ୍ତାଙ୍କୁ ନିଯୁକ୍ତ କରାଯାଇଛି। ଶନିବାର ବାଇଡେନ ପୂର୍ବତନ ବୈଦେଶିକ ସେବା ଅଧିକାରୀ ଉର୍ଜା ଜେଙ୍କୁ ନାଗରିକ ପ୍ରତିରକ୍ଷା, ଗଣତନ୍ତ୍ର ଏବଂ ମାନବ ଅଧିକାର ବିଭାଗର ଅଣ୍ଡର ସେକ୍ରେଟାରୀ ଭାବରେ ନିଯୁକ୍ତ କରିଛନ୍ତି। ବିଶେଷ ଭାବରେ ପ୍ରଥମ ଥର ପାଇଁ ଏଥର ଆମେରିକାର ପ୍ରଶାସନ କ୍ଷେତ୍ର ଅନେକ ଭାରତୀୟ ଆମେରିକୀୟ ମହିଳାଙ୍କ ନିଯୁକ୍ତି ଭାରତ ପାଇଁ ଗୌରବର ବିଷୟ। ମାଲା ଅଡିଗାଙ୍କୁ ଫାଷ୍ଟ ଲେଡି ଜିଲ୍ ବାଇଡେନଙ୍କ ନୀତି ନିର୍ଦ୍ଦେଶକ ଏବଂ ଗରିମା ବର୍ମାଙ୍କୁ କାର୍ଯ୍ୟାଳୟର ଡିଜିଟାଲ ନିର୍ଦ୍ଦେଶକ ଭାବରେ ନିଯୁକ୍ତ କରାଯାଇଥିବା ବେଳେ ସାବ୍ରିନା ସିଂଙ୍କୁ ତାଙ୍କର ଡେପୁଟି ପ୍ରେସ୍ ମିନିଷ୍ଟର ଭାବରେ ନିଯୁକ୍ତ କରାଯାଇଛି। ପ୍ରଥମ ଥର ପାଇଁ 2 ଜଣ ଭାରତୀୟ ଆମେରିକୀୟ, ଯେଉଁମାନେ କି ମୂଳତଃ କାଶ୍ମୀରର ହ୍ୱାଇଟ୍ ହାଉସ୍ରେ ନିଯୁକ୍ତି ପାଇଛନ୍ତି, ସେଥିମଧ୍ୟରୁ ଆଶା ଶାହାଙ୍କୁ ହ୍ୱାଇଟ୍ ହାଉସ୍ ଅଫିସ୍ ପାଇଁ ଡିଜିଟାଲ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ମ୍ୟାନେଜର ଭାବରେ ନିଯୁକ୍ତ କରାଯାଇଛି। ଅନ୍ୟ ଜଣେ ଭାରତୀୟ ଆମେରିକୀୟ ଭରତ ରାମମୂର୍ତ୍ତିଙ୍କୁ ହାଉସ୍ର ଜାତୀୟ ଅର୍ଥନୈତିକ ପରିଷଦରେ ଡେପୁଟି ଡାଇରେକ୍ଟର ଭାବରେ ନିଯୁକ୍ତ କରାଯାଇଛି। ହ୍ୱାଇଟ୍ ହାଉସ୍ରେ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରେ ଗୌତମ ରାଘବାନଙ୍କୁ ଡେପୁଟି ଡାଇରେକ୍ଟର ଭାବରେ ନିଯୁକ୍ତ କରାଯାଇଥିବା ବେଳେ ବାଇଡେନଙ୍କ ଭାଷଣ ନିର୍ଦ୍ଦେଶକ ଭାବରେ ବିନୟ ରେଡ୍ଡିଙ୍କୁ ନିଯୁକ୍ତ କରାଯାଇଛି। ରାଷ୍ଟ୍ରପତିଙ୍କ ସହକାରୀ ପ୍ରେସ୍ ମନ୍ତ୍ରୀ ଭାବରେ ବେଦାନ୍ତ ପଟେଲ ଦାୟିତ୍ୱ ଗ୍ରହଣ କରିବେ। 3 ଜଣ ଭାରତୀୟ ଆମେରିକୀୟଙ୍କୁ ହ୍ୱାଇଟ୍ ହାଉସ୍ର ଜାତୀୟ ସୁରକ୍ଷା ପରିଷଦକୁ ମନୋନୀତ କରାଯାଇଛି। ତରୁଣ ଛାବ୍ରାଙ୍କୁ ଟେକ୍ନୋଲୋଜି ଏବଂ ଜାତୀୟ ସୁରକ୍ଷା ବିଭାଗର ବରିଷ୍ଠ ନିର୍ଦ୍ଦେଶକ, ସୁମନ ଗୁହାଙ୍କୁ ଦକ୍ଷିଣ ଏସିଆର ବରିଷ୍ଠ ନିର୍ଦ୍ଦେଶକ ଏବଂ ଶାନ୍ତି କାଲାଥିଲ୍‌କୁ ଗଣତନ୍ତ୍ର ଏବଂ ମାନବ ଅଧିକାର ସଂଯୋଜକ ଭାବରେ ନିଯୁକ୍ତ କରାଯାଇଛି। ଏମାନଙ୍କ ବ୍ୟତୀତ ସୋନିଆ ଅଗ୍ରୱାଲଙ୍କୁ ହ୍ୱାଇଟ୍ ହାଉସ୍ର ଘରୋଇ ପରିବେଶ ନୀତି ପର୍ଯ୍ୟବେକ୍ଷକ ଏବଂ ବିଦୁର ଶର୍ମାଙ୍କୁ ହାଉସ୍ର COVID-19 ଆକ୍ସନ ଟିମ୍ର ନୀତି ପରାମର୍ଶଦାତା ଭାବରେ ନିଯୁକ୍ତ କରାଯାଇଛି। ଏହାଛଡ଼ା ନେହା ଗୁପ୍ତାଙ୍କୁ ଆସୋସିଏଟ୍ କାଉନ୍ସିଲ୍ ଏବଂ ରେମା ଶାହାଙ୍କୁ ଡେପୁଟି ଆସୋସିଏଟ୍ କାଉନ୍ସିଲ୍ ଭାବରେ ନିଯୁକ୍ତ କରାଯାଇଛି। ଏଥିସହ 3 ଜଣ ଦକ୍ଷିଣ ଏସୀୟଙ୍କୁ ପ୍ରଥମ ଥର ପାଇଁ ହ୍ୱାଇଟ୍ ହାଉସ୍ର ପ୍ରମୁଖ ପଦବୀ ପାଇଁ ମନୋନୀତ କରାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।